ତାଙ୍କର ଶ୍ରଦ୍ଧା ବହୁ ଗୁଣରେ ବଢି ଯାଇଛି। ରାମକୃଷ୍ଣ ମୋର ପରମ ଶତ୍ରୁ, କିନ୍ତୁ ମମ ପାଣ୍ଡବ ମାନଙ୍କର କି ପ୍ରୟୋଜନ ଥିଲା ଏ ଯୁଦ୍ଧରେ ଯଦୁପତିକୁ ସାହାଯ୍ୟ କରିବା। ପାଣ୍ଡବ ମାନଙ୍କର ସ୍ଥାନ ହେବ ମୋର ସେଇ ବାରୁଣ ବନ୍ତର ନିଘୋର ଜଙ୍ଗଲ। ଏଥିପାଇଁ କିଛି ଉପାୟ ସ୍ଥିର କର ମମ, ଉପାୟ ସ୍ଥିର କର। ମୁହଁରେ କହିଲେ ହୁଏ ନା କୁରୁପତି, କାର୍ଯ୍ୟରେ ପରିଣତ କରିବା ତୁମର କାର୍ଯ୍ୟ। କୁରୁପତି ଦୁର୍ଯ୍ୟୋଧନ ସଖାଙ୍ଗାଧିପତି କର୍ଣ୍ଣ ଘୁଙ୍ଗୁର ନ ଦେଖି ପାଦ ଅଣ୍ଡାଳିଲେ କୌଣସି ଲାଭ ନାହିଁ। ତାର ଉପାୟ ଥିଲା, ଶୀଘ୍ର ଶୀଘ୍ର ବତାଇ ଦଉଛି ଶକୁନି, ତୁମ ଶତ୍ରୁ ନିହତର କାରଣ ତୁମେ ଯୁଧିଷ୍ଠିର ସହ ପାଣ୍ଡବ ମାନଙ୍କ ପାଖ ଗୋଟାଏ ନିମନ୍ତ୍ରଣ ପତ୍ର ଲେଖି ପଠାଅ। ଭଣ ସେମାନେ ବାରୁଣ ମତ ଛାଡ଼ି ହସ୍ତିଲାକୁ ଆସନ୍ତୁ, ତୁମ ସାଙ୍ଗେ ଖେଳିବାକୁ ପଶା। ତେବେ ଯାଇପାରିବ ପାଣ୍ଡବ ମାନଙ୍କ ଦଶା। ଏଇ ପଶାକାଠିରେ ଖେଳ କରି ରାଜ୍ୟ ସମ୍ପଦ ବାଜି ରଖିବ ତୁମେ ଭରଜା, ଆଉ ମୁଁ ତୁମ ପକ୍ଷେ ରହି ହରାଇବି ପାଣ୍ଡବ ମାନଙ୍କୁ। ଆଉ ତାପରେ ଆପେ ଆପ ସେ ଖେଳରେ ହାରି ବାରୁଣ ମତ ଛାଡ଼ି ଆଗକୁ ଗୋଡ଼ କାଢ଼ିବେ ବନବାସ ପାଇଁ। ମୁଁ ମଧ୍ୟ ପସନ୍ଦ କରୁଛି ମାମୁଁ ତୁମର ଏଇ ଷଡ଼ଯନ୍ତ୍ରକୁ। ତୁମେ ଶୀଘ୍ର ଶୀଘ୍ର ନିମନ୍ତ୍ରଣ ପତ୍ର ଲେଖ, ହସ୍ତିନାଥକୁ ବାରୁଣ ପଠାଅ ଖେଳର ନିମନ୍ତ୍ରଣ ପତ୍ର ଲେଖି। ହଁ ମାମୁଁ, ଖେଳର ନିମନ୍ତ୍ରଣ ପତ୍ର ଲେଖି। ଆଉ ବିଳମ୍ବ କାହିଁକି ମାମୁଁ, ଲେଖନ୍ତୁ ପତ୍ର। ବେଶ, ତେବେ ମୁଁ ଲେଖୁଛି ଭରଜା। ନିମନ୍ତ୍ରଣ ପତ୍ର।
ଯୁଦ୍ଧ ପାଣ୍ଡବେ ପଛେ ଖେଳେ ପଣ ରଖି ରାଜ୍ୟ ଛଡ଼ କରାଇବି ତୁମ୍ଭକୁ ପକାଇବି ନାହିଁ ପାଞ୍ଚ ରାଜ୍ୟର ପରପାରିରେ ଆସ ଆସ ବାବୁ ଆସ ସଖ ଆରେ ମୂର୍ଖ ଆରେ ଏଇଟା ପାଣ୍ଡବ ବିନାଶର ନିମନ୍ତ୍ରଣ ପତ୍ର ନୁହଁ ମୁକୁରୁ ବଂଶ ଧ୍ୱଂସର ମୂର୍ଖ ଦୁର୍ଯ୍ୟୋଧନ ଯେପରି ମୋର ବଂଶକୁ କୋଟି କୋଟି କରିଛୁ ବିନାଶ ମୁଁ ମଧ୍ୟ ତୋର ବଂଶକୁ ଗୋଟି ଗୋଟି କରିବି ବିନାଶ ହେ ଯଦୁପତି ହେ ଚକ୍ରଧର ତୁମେ ମୋତେ ସହାୟ ହୁଅ ପ୍ରଭୁ ମୋର ପ୍ରତିଜ୍ଞା ପୂରଣ ପାଇଁ ହେ ତୁମେ ମୋତେ ସହାୟ ହୁଅ ପ୍ରକୃତରେ ତୁମେ ହିଁ ଏ ମହାଭାରତର ମୂଳ ମନ୍ତ୍ର ଏ ଶକୁନି କେବଳ ଉପଲକ୍ଷ ମାତ୍ର ଯେପର୍ଯ୍ୟନ୍ତ କୌରବମାନଙ୍କୁ ପାଣ୍ଡବମାନଙ୍କ ହସ୍ତରେ ନ ମାରିଛି ପର୍ଯ୍ୟନ୍ତ ଶକୁଳି ଆଖିର ଲୋକ ଧାରାଲି ବିମଳା ଜୀବ ଛାତିର ଜଳ କମିବ ନାହିଁ ତେଣୁ ମୋ ମନ ଚାହେ ଖାଲି କୁରୁକୁଳ ଧ୍ୱଂସ ସେଥିପାଇଁ ଗାନ୍ଧାର ନରେଶ୍ୱର ଶେଷ ଆଶା ଶକୁରେ ଏବେ ବି ବଞ୍ଚିଛି ଏବେ ବି ବଞ୍ଚିଛି ଶକୁ ଏ ବି ସକୁନୀ